ନମସ୍କାର, ସୁପ୍ରଭାତ, ଶୁଭ ସକାଳର ଶୁଭେଚ୍ଛା। ବାୟସରେ ସ୍ୱାଗତ କରୁଛି ମୁଁ ଶୁଭ୍ରାଂଶୁ। ଦେଖୁଛନ୍ତି ଷ୍ଟୋରି ଟାଇମ୍। ଆଜିର କାହାଣୀ ସୁଦୂର ମଧ୍ୟପ୍ରାଚ୍ୟରୁ। ଜିସସ୍ ଖ୍ରାଇଷ୍ଟକୁ କ୍ରୁଶବିଦ୍ଧ କରିବାର ପାଖାପାଖି 450 ବର୍ଷ ପରେ ଯେତେବେଳେ ଆରବ ପେନିନସୁଲା, ଆରବର ମରୁଭୂମି ବାଣିଜ୍ୟର ଗୋଟେ ପେଣ୍ଠ ଭାବରେ ବାହାରୁଥିଲା, ଭାରତରୁ, ମଧ୍ୟ ଏସିଆରୁ, ଦକ୍ଷିଣ ଏସିଆରୁ, ଉତ୍ତର ଏସିଆରୁ ଏବଂ ଆଫ୍ରିକାରୁ ଯେଉଁ ବିଜନେସମ୍ୟାନ୍ ମାନେ, ବ୍ୟବସାୟୀମାନେ ସବୁ ଆସୁଥିଲେ, ସେମାନେ ଆରବର ମରୁଭୂମି ଦେଇ ହିଁ ନିଜର ରାସ୍ତା ବାଛୁଥିଲେ, ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚୁଥିଲେ। ତେଣୁ ଆରବର ମକ୍କା ମୁକରମ କେବଳ ବିଜନେସର ପେଣ୍ଠ ହେଇକି ନଥିଲା, ବ୍ୟବସାୟର ପେଣ୍ଠ ହେଇକି ନଥିଲା, ବରଂ ଏକ ଧାର୍ମିକ ସମାବେଶର ମହାସମ୍ମିଳନୀରେ ପରିବର୍ତ୍ତିତ ହେଇକି ଯାଉଥିଲା। ଯେଉଁ ବିଜନେସମ୍ୟାନ୍ ମାନେ, ଯେଉଁ ବେପାରୀମାନେ ବିଭିନ୍ନ ଜାଗାରୁ ଆସୁଥିଲେ, ସେମାନଙ୍କ ସହିତ ସେମାନଙ୍କ ଧର୍ମ ବିଶ୍ୱାସ, ସେମାନଙ୍କ ପୂଜା ପଦ୍ଧତି ବି ଆରବ ପହଞ୍ଚୁଥିଲା। ଆଉ ସମୟ ଥିଲା ପାଖାପାଖି ଖ୍ରୀଷ୍ଟ ଜନ୍ମର 500 ବର୍ଷ ପରର କଥା, ଯେତେବେଳେ ମକ୍କା ସହରରେ ପାଖାପାଖି 60 ଦେବତାଙ୍କର ମୂର୍ତ୍ତି ପୂଜା ହେଉଥିଲା। ପୂଜାର ଆଡ଼ମ୍ବର, ପୂଜାର ଖର୍ଚ୍ଚ ବାହୁଲ୍ୟ ଏତେ ବଢ଼ି ଯାଇଥିଲା ଯେ ମଣିଷ ପାଇଁ ଦେବତା ଅପହଞ୍ଚ ହୋଇ ପଡ଼ୁଥିଲା। ଆଉ ସେତିକି ବେଳେ, ଠିକ୍ ସେତିକି ବେଳେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଲା। ଆରବର ମରୁଭୂମିରେ ଏକ ମରୁ ଝରଣା ହେଇ ଜନ୍ମ ନେଲେ ସଲ୍ଲାଲହୁ ଆଲାଇହି ୱସଲ୍ଲମ ହଜରତ ମହମ୍ମଦ। ମକ୍କାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଥିଲେ ଅବଦୁଲ୍ଲା। ସ୍ତ୍ରୀଙ୍କ ନାଁ ଫାତମା ବିନ୍ତେ ଅମୀର। ତାଙ୍କରି ଗର୍ଭରୁ ଜନ୍ମ ହୋଇଥିଲେ ହଜରତ ମହମ୍ମଦ। ମହମ୍ମଦଙ୍କର ଜନ୍ମ ସମୟରେ ମକ୍କା ସହରର ଯେଉଁ ସ୍ଥିତି ଆଉ ପରିସ୍ଥିତି ଥିଲା, ସାଧାରଣ ମଣିଷ ପାଇଁ ସେଠି ବଞ୍ଚି ରହିବା ଦୁରୂହ ହୋଇପଡ଼ୁଥିଲା। ଖୁବ୍ କମ୍ ବୟସରୁ ହିଁ ଅନାଥ ହେଇଗଲେ ହଜରତ ମହମ୍ମଦ। ଜନ୍ମର 6 ମାସ ପୂର୍ବରୁ ବାପା ତ ଚାଲି ଯାଇଥିଲେ, ଠିକ୍ 6 ବର୍ଷ ପରେ ମା ବି ଚାଲିଗଲେ। ଅନାଥ ମହମ୍ମଦ ନିଜର ବନ୍ଧୁ ବାନ୍ଧବଙ୍କ ଦ୍ୱାରା ପ୍ରତିପାଳିତ ହେବା ଆରମ୍ଭ କଲେ। ବାପା ମା ଛେଉଣ୍ଡ ଛୁଆ ଜଲ୍ଦି ଜଲ୍ଦି ଯେମିତି ଜୀବନର ସତ୍ୟତା ଗୁଡ଼ିକୁ ଅନୁଭବ କରିବା ପାଇଁ ଲାଗିଲା। ଖୁବ୍ ଶୀଘ୍ର ସିଏ ନିଜର ପୈତୃକ ବ୍ୟବସାୟକୁ ମଧ୍ୟ ଯୋଗଦାନ କଲେ। ଯୁବସୁଲଭ ହଜରତ ମୋହମ୍ମଦକୁ ଜଣେ ନିଷ୍ଠାପର ବ୍ୟକ୍ତି, ଜଣେ ସତ୍ୟବାନ ପୁରୁଷ ଭାବରେ ମକ୍କା ସହର ଜାଣିବାକୁ ଲାଗିଲା। ଆଉ ସେଇ ମକ୍କା ସହରରେ ରହୁଥିଲେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ମହିଳା ଖାଦିଜା। ମହମ୍ମଦକୁ ଦେଖି ଖାଦିଜାଙ୍କ ହୃଦୟରେ ପ୍ରେମଭାବ ଜାଗ୍ରତ ହେଲା। ମହମ୍ମଦକୁ ବିବାହ ପ୍ରସ୍ତାବ ଦେଲେ, ସ୍ୱୀକାର କଲେ ହଜରତ ଏବଂ ସଲ୍ଲାଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ମହମ୍ମଦଙ୍କ ସହିତ ଖାଦିଜାଙ୍କର ବିବାହ ସମ୍ପନ୍ନ ହେଲା ଏବଂ ହଜରତ ମହମ୍ମଦ ତାଙ୍କ ବ୍ୟବସାୟରେ ଲାଗି ରହିଲେ। କିନ୍ତୁ ଏହା ସହିତ ତାଙ୍କ ଜୀବନରେ ଗୋଟିଏ ଛୋଟିଆ ପରିବର୍ତ୍ତନ ଆସିବା ଆରମ୍ଭ ହେଲା। ଏ ପରିବର୍ତ୍ତନର ମୂଳ ଭିତ୍ତି କିନ୍ତୁ ତାଙ୍କ ଜନ୍ମ ସମୟରେ ହିଁ ପଡ଼ି ସାରିଥିଲା। ବହୁତ ଛୋଟ ଥିଲେ ହଜରତ। ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଥିଲା ବେଳେ ଥରେ ଚେତାଶୂନ୍ୟ ହେଇକି ପଡ଼ିଥିଲେ। ବହୁତ ସମୟ ପରେ ଚେତା ଫେରି ଆସିଲା। କେହି କିଛି ଜାଣିପାରିଲେନି କ'ଣ ହେଇଥିଲା। ଆଉ କ'ଣ ହେଇଥିଲା ତାର ଉତ୍ତର ଖୋଜି ଚାଲିଲେ ହଜରତ ମହମ୍ମଦ। ସମାଜର ଭିଡ଼ ଭାଡ଼ରୁ, କଳି କଳ୍ମଷରୁ ଦୂରରେ ରହି ଯେତେବେଳେ ବି ସମୟ ପାଉଥିଲେ, ନୁରା ପାହାଡ଼କୁ ଚାଲି ଯାଉଥିଲେ। ଘଣ୍ଟା ଘଣ୍ଟା ଧରି ଧ୍ୟାନମଗ୍ନ ହେଉଥିଲେ। ଘଣ୍ଟା ଦିନରେ ପରିବର୍ତ୍ତନ ହେବାକୁ ଲାଗିଲା, ଦିନ ମାସରେ ବଦଳିବାକୁ ଲାଗିଲା। ଦିନ ଦିନ ଧରି ହଜରତ ମହମ୍ମଦ ସେ ପାହାଡ଼ରେ ଗୁମ୍ଫାରେ ତପସ୍ୟାରେ ଲୀନ ହେଇଯାଉଥିଲେ, ଧ୍ୟାନରେ ବସୁଥିଲେ ଏକ ଅଜଣା ଅଶୁଣା ଈଶ୍ୱରଙ୍କର ସନ୍ଧାନରେ। ଏମିତି ଏକ ରାତି ଘରୁ ବାହାରିଲେ। ହଜରତ ମହମ୍ମଦ ନୁରା ପାହାଡ଼ରେ ପହଞ୍ଚିଲେ, ନିଜର ସେଇ ଚିରାଚରିତ ରୀତିରେ ଧ୍ୟାନମଗ୍ନ ହେଲେ ଆଲ୍ଲାହଙ୍କ ଅନୁସନ୍ଧାନରେ। ଗଭୀର ରାତି, ଆକାଶରେ କୋଟି କୋଟି ତାରା ଆଖି ମିଟିକା ମାରୁଥିଲେ। ସେ ତାରାମାନଙ୍କୁ ଚାହିଁ ବସିଥିଲେ ହଜରତ ମହମ୍ମଦ। ତା ଭିତରୁ ଗୋଟିଏ ତାରା କାହିଁକି ଖୁବ୍ ଜୋରରେ ଚମକିବାକୁ ଲାଗିଲା ଏବଂ ନିଜ ଆଡ଼କୁ ଆଗେଇ ଆସିଲା। ସ୍ଥିର ଗମ୍ଭୀର ହଜରତ ମହମ୍ମଦ, ଆଖିର ପଲକ ପଡ଼ୁନି। ନିମିଷକ ମଧ୍ୟରେ ସେ ତାରା ଦିଟା ବିଶାଳକାୟ ପକ୍ଷ ମେଲାଇ ତାଙ୍କ ସାମ୍ନାରେ ଠିଆ ହେଲା। ହଜରତ ଜିବ୍ରିଲ ଆଲାଇହିସଲାମ, ଈଶ୍ୱରଙ୍କର ଦୂତ, ସାକ୍ଷାତ ସ୍ୱର୍ଗଦୂତ ହଜରତ ମୋହମ୍ମଦକୁ କହିବା ଆରମ୍ଭ କଲେ, ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ, ହଜରତ ମୋହମ୍ମଦ, ତମେ ରସୁଲ ଆଲ୍ଲାହ ହେଉଛ, ତୁମେ ଈଶ୍ୱରଙ୍କର ପ୍ରିୟ, ଈଶ୍ୱର ତୁମକୁ ଦୂତ ଭାବରେ ସମାଜକୁ ପଠାଇଛନ୍ତି। କୋଉ ଈଶ୍ୱର? କିଏ ସେଇ ଈଶ୍ୱର ଯାହାର ସନ୍ଧାନରେ ବୁଡ଼ି ରହିଥିଲେ ମହମ୍ମଦ ଆଉ ଯାହାଙ୍କ ଦୂତ ଆଜି ତାଙ୍କ ସାମ୍ନାରେ? ସେ ଈଶ୍ୱରଙ୍କର ପରିଭାଷା କ'ଣ? ଜିବ୍ରିଲ କହିଲେ, ସେ ଈଶ୍ୱର, ସେ ଆଲ୍ଲାହ, ଯିଏ ସମସ୍ତଙ୍କୁ ଜନ୍ମ କରିଛି, ନିଜେ ଜନ୍ମ ହେଇନାହିଁ, ଯିଏ ସମସ୍ତଙ୍କୁ ତିଆରି କରିଛି, ନିଜେ ତିଆରିରୁ ଊର୍ଦ୍ଧ୍ୱରେ, ଯିଏ ସମସ୍ତଙ୍କୁ ଖାଇବାକୁ ଦିଏ, ନିଜେ ଖାଏ ନାହିଁ, ଯିଏ ସମସ୍ତଙ୍କୁ ନିଦ୍ରା ଦେଇଛି, ନିଜେ ନିଦ୍ରା ଯାଏ ନାହିଁ, ଯିଏ ସମସ୍ତଙ୍କୁ ମୃତ୍ୟୁ ଦିଏ, ନିଜେ ମୃତ୍ୟୁର ବଶୀଭୂତ ନୁହେଁ, ଯିଏ ସମସ୍ତଙ୍କୁ ଆବଶ୍ୟକତାର ଗୋଲାମ ବନେଇଛି, ନିଜର କୌଣସି ଆବଶ୍ୟକତା ନାହିଁ, ଯିଏ ସମସ୍ତଙ୍କ ପାଖରେ କିଛି ନା କିଛି କମଜୋରି ଭରି ଦେଇଛି, ତା ନିଜର କୌଣସି କମଜୋରି ନାହିଁ, ଏବଂ ପ୍ରତି ଛୋଟରୁ ଛୋଟ ଜୀବ ପାଇଁ ରହିବା ପାଇଁ କିଛି ଜାଗାର ଆବଶ୍ୟକତା ଅଛି, କିନ୍ତୁ ସେ ପରମେଶ୍ୱର ଯିଏ ସବୁଠି ଅଛି, ତା ପାଇଁ କୌଣସି ଜାଗାର ଆବଶ୍ୟକତା ନାହିଁ। ସେଇ ପରମପିତା ପରମେଶ୍ୱର, ସେଇ ଆଲ୍ଲାହ, ସିଏ ହିଁ ତୁମକୁ ରସୁଲ ଭାବରେ ନିଯୁକ୍ତ କରିଛନ୍ତି। ଯାଅ ଏବଂ ମଣିଷକୁ ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରଦାନ କର। ସକାଳ ହେଲା, ପାହାଡ଼ରୁ ଓହ୍ଲେଇଲେ ହଜରତ ମୋହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ। ହଜରତ ମୋହମ୍ମଦ ଦେହରୁ କସ୍ତୁରୀର ବାସ୍ନା ବାହାରୁଥାଏ, ମଥାର ଝାଳ ମୋତି ଭଳି ଚମକୁଥାଏ, ଏକ ଦିବ୍ୟ ଆଭାରେ ଯେମିତି ଝଟକୁଥାନ୍ତି ହଜରତ ମୋହମ୍ମଦ। ଘରେ ପହଞ୍ଚିଲେ, ସ୍ତ୍ରୀମାନେ ଦେଖିଲେ ହଜରତ ମୋହମ୍ମଦଙ୍କର 13 ଜଣ ସ୍ତ୍ରୀ। ସମସ୍ତେ ଆଶ୍ଚର୍ଯ୍ୟଚକିତ, ଆଜି ରସୁଲ ଆଲ୍ଲାହଙ୍କ ଭିତରେ ଏ ପରିବର୍ତ୍ତନ କାହିଁକି? କିନ୍ତୁ ଶାନ୍ତ ଗମ୍ଭୀର ମୋହମ୍ମଦ କାହାକୁ କିଛି କହିଲେନି। ଏମିତି ବାରମ୍ବାର ହେବାକୁ ଲାଗିଲା। ହଜରତ ଜିବ୍ରିଲ ଆଲାଇହିସଲାମ ବାରମ୍ବାର ରସୁଲ ଆଲ୍ଲାହଙ୍କ ସାମ୍ନାକୁ ଆସିବା ପାଇଁ ଲାଗିଲେ ଏବଂ ଈଶ୍ୱରଙ୍କର ବାର୍ତ୍ତା ତାଙ୍କୁ ପହଞ୍ଚାଇବାରେ ଲାଗିଲେ, ଏବଂ ପ୍ରତିଥରର ନିର୍ଦ୍ଦେଶ, ୟା ରସୁଲ ଆଲ୍ଲାହ, ନିଜ ଲୋକଙ୍କୁ ଶିଖାଅ, ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅ, ଈଶ୍ୱରଙ୍କର ନିକଟବର୍ତ୍ତୀ କରାଅ, କୟାମତ ଆସୁଛି, ପ୍ରଳୟ ଆସୁଛି। କିନ୍ତୁ ମୂର୍ତ୍ତି ପୂଜାରେ ବୁଡ଼ି ରହିଥିବା ମକ୍କାବାସୀଙ୍କୁ କ'ଣ ବା ଶିଖାନ୍ତେ ହଜରତ ମୋହମ୍ମଦ? କିଏ ତାଙ୍କ କଥା ମାନନ୍ତା, କିଏ ତାଙ୍କୁ ସ୍ୱୀକାର କରନ୍ତା? ସେ ରସୁଲ ଆଲ୍ଲାହ, ସେ ନବୀ। କିଛି ଦିନ ବିତିଗଲା, ଗୋଟେ ଭୋଜି ସଭାର ଆୟୋଜନ ହେଇଥାଏ। ବାରମ୍ବାର ବାରମ୍ବାର ହଜରତ ଜିବ୍ରିଲ ଆଲାଇହିସଲାମଙ୍କ ନିର୍ଦ୍ଦେଶନାମାକୁ ଆଉ ଖାରିଜ କରିପାରିଲେନି ହଜରତ ମୋହମ୍ମଦ। ରସୁଲ ଆଲ୍ଲାହ ସେ ଭୋଜିରେ ଘୋଷଣା କଲେ, ମୁଁ ନବୀ, ମୁଁ ରସୁଲ ଆଲ୍ଲାହ, ମୁଁ ପୈଗମ୍ବର, ମୁଁ ଈଶ୍ୱରଙ୍କର ସମ୍ବାଦବାହକ ଏବଂ ଈଶ୍ୱରଙ୍କର ସତ୍ତା ଓ ସ୍ୱରୂପକୁ ସମସ୍ତଙ୍କ ଆଗରେ ଜାହିର କଲେ। ଯାହା ଭାବିଥିଲେ ତାହା ହିଁ ହେଲା, କେହି ବିଶ୍ୱାସ କଲେ ନାହିଁ, କେହି ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲେ, କାରଣ ସମସ୍ତଙ୍କର ରକ୍ତ ମାଂସ ଭିତରେ ମୂର୍ତ୍ତି ପୂଜାର ପରମ୍ପରା ଘର କରି ଯାଇଥିଲା। କିନ୍ତୁ ଏତେ ଜଣ ଭିତରେ ବି ଜଣେ ଥିଲେ, ହଜରତ ଅଲି ରାଜି ହେଲା। ହଜରତ ଅଲି ହେଉଛନ୍ତି ପ୍ରଥମ ଲୋକ ଯିଏ ଠିଆ ହେଲେ ଏବଂ ସ୍ୱୀକାର କଲେ, ୟା ରସୁଲଲ୍ଲାହ, ମୁଁ ଆପଣଙ୍କୁ ଆଲ୍ଲାହଙ୍କ ନବୀ ଭାବରେ, ପୈଗମ୍ବର ଭାବରେ ସ୍ୱୀକାର କରୁଛି। ଏବଂ ଏଇ ଅଲି ହେଉଛନ୍ତି ପ୍ରଥମ ବ୍ୟକ୍ତି, ହଜରତ ଅଲି ଇଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ହଜରତ ମୋହମ୍ମଦଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏବଂ ଇସଲାମକୁ ସ୍ୱୀକାର କରିଥିଲେ। ସମୟ ଅତିବାହିତ ହେବାରେ ଲାଗିଲା। ହଜରତ ମୋହମ୍ମଦଙ୍କର ଶିକ୍ଷା, ତାଙ୍କର ପ୍ରେମ, ତାଙ୍କର ଭକ୍ତି ଏବଂ ଈଶ୍ୱରଙ୍କର ଅବିନଶ୍ୱରତା ଏବଂ ଏକେଶ୍ୱରବାଦ ଧୀରେ ଧୀରେ ପ୍ରଚାର ଆଉ ପ୍ରସାର ଲାଭ କରିବାରେ ଲାଗିଲା। ନିଜ ଲୋକଙ୍କୁ ଛାଡ଼ି ଧୀରେ ଧୀରେ ମକ୍କାବାସୀ ସମସ୍ତେ ୟାକୁ ଜାଣିବାରେ ଲାଗିଲେ ଏବଂ ବିରୋଧ ବି କରିବା ଆରମ୍ଭ କଲେ। ଏବଂ ସେ ବିରୋଧ ଏତେ ପ୍ରଚଣ୍ଡ ହେଇଗଲା ଯେ ହଜରତ ମୋହମ୍ମଦକୁ ନିଜର, ନିଜ ପରିବାରର ଏବଂ ନିଜର ଅନୁଗାମୀମାନଙ୍କର ସୁରକ୍ଷା ପାଇଁ ମକ୍କା ଛାଡ଼ିବା ପାଇଁ ପଡ଼ିଲା। ଛାଡ଼ିଦେଲେ ମକ୍କା ଏବଂ ଚାଲିଗଲେ ମେଦିନାକୁ। ଏବଂ ସେ ମଦିନା ତାଙ୍କର ଶେଷ ବାସ ହେଲା ଏବଂ ଇସଲାମର ମୂଳଦୁଆ ହେଇ ଠିଆ ହେଲା ସେ ମଦିନା। ହଜରତ ମୋହମ୍ମଦଙ୍କର ଏଇ ଯେଉଁ ସିଏ ମକ୍କା ଛାଡ଼ି ମଦିନାକୁ ଗଲେ, ୟାକୁ ହିଜ୍ରି ବୋଲି କୁହାଯାଏ। ସେଇ ଦିନଠାରୁ ଇସଲାମର ହିଜ୍ରି କ୍ୟାଲେଣ୍ଡର ବି ହେବା ଆରମ୍ଭ ହେଲା। ମଦିନାବାସୀ ଯେମିତି ପୈଗମ୍ବରଙ୍କୁ ଅନେଇ ବସିଥିଲେ, ଖୋଲା ହୃଦୟରେ, ଖୋଲା ବାହୁରେ ତାଙ୍କର ସ୍ୱାଗତ କଲେ ଏବଂ ହଜରତ ମୋହମ୍ମଦ ସେଠି କାଳାତିପାତ କରିବାରେ ଲାଗିଲେ। ଦିନେ କାହିଁକି କେଜାଣି ସକାଳୁ ସଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ମୋହମ୍ମଦ ଗୋଟେ ଓଟ ପଛରେ ଚାଲିବା ଆରମ୍ଭ କଲେ। ତାଙ୍କ ପଛରେ ତାଙ୍କ ଅନୁଗାମୀମାନେ ବି ଚାଲିଲେ। କିଛି ଦୂର ଗଲା ପରେ ଓଟଟି ବସି ପଡ଼ିଲା, ମାଇ ଓଟଟିଏ। ଓଟଟି ଯୋଉଠି ବସିଲା, ରସୁଲଲ୍ଲାହ କହିଲେ, ଏଇଠି ହିଁ ତିଆରି ହେବ ମସଜିଦ। ଏବଂ ଦୁନିଆର ପ୍ରଥମ ମସଜିଦ ତିଆରି ହେଲା ମଦିନାର ସେଇ ଜାଗାରେ ଯୋଉଠି ବସି ପଡ଼ିଥିଲା ଓଟଟି। କଞ୍ଚା ମାଟିର ଇଟାରେ କାନ୍ଥ ତିଆରି ହେଲା, ଖଜୁରୀ ଡାଳରେ ଛାତ ଛାଉଣି କରାଗଲା। ଲୋକମାନଙ୍କ ଆଡ଼କୁ, ଅନୁଗାମୀମାନଙ୍କୁ ଚାହିଁ ମୋହମ୍ମଦ ଡାକ ଦେଲେ, ବେଲାଲ, ପାଖକୁ ଆସ। କୃଷ୍ଣକାୟ କ୍ରୀତଦାସ ବେଲାଲ, ଯାହାକୁ ଆଜି ଆମେ ହଜରତ ବିଲାଲ ବୋଲି କହୁ, ସେ କ୍ରୀତଦାସଙ୍କୁ ହଜରତ ମୋହମ୍ମଦ ଆଦେଶ କଲେ, ଆଜାନ ଦିଅ। ଇସଲାମର ଇତିହାସରେ ପ୍ରଥମ ଅଜାନ ଜଣେ କ୍ରୀତଦାସ ଦେଇଥିଲେ, କୃଷ୍ଣକାୟ କ୍ରୀତଦାସ, ନାଁ ଥିଲା ହଜରତ ବିଲାଲ। ଆଲ୍ଲାହଙ୍କର ଆହ୍ୱାନ ମଦିନାବାସୀଙ୍କ କାନରେ ପ୍ରତିଧ୍ୱନିତ ହେଲା ଏବଂ ବଢ଼ି ଚାଲିଲା ଇସଲାମର ପ୍ରଭାବ। ସମୟ ସୁଅରେ ଖୁବ୍ କମ୍ ଦିନ ଭିତରେ ସମଗ୍ର ଆରବରେ ଇସଲାମ ପ୍ରସାର ଲାଭ କରିସାରିଥିଲା। ଆଉ ତା ସହିତ ବଢ଼ି ଚାଲିଥିଲେ ଇସଲାମର ଶତ୍ରୁ, ହଜରତ ମୋହମ୍ମଦଙ୍କର ଶତ୍ରୁ ଏବଂ ସେଇ ପାଖଣ୍ଡୀମାନେ, ଯେଉଁମାନେ କେବେ ବିଶ୍ୱାସ କରିପାରୁନଥିଲେ ଯେ ଈଶ୍ୱରଙ୍କୁ ମୂର୍ତ୍ତି ବିନା ପୂଜା କରାଯାଇପାରେ, ସତ୍ୟକୁ ଯେଉଁମାନେ ସ୍ୱୀକାର କରିପାରୁନଥିଲେ। ଅନେକ ରକ୍ତପାତ ହେଲା, ବାରମ୍ବାର ଯୁଦ୍ଧ ହେଲା ଏବଂ ସବୁଥିରେ ବିଜୟୀ ହେଲେ ହଜରତ ମୋହମ୍ମଦ ଏବଂ ତାଙ୍କର ସାଥୀମାନେ। ସମୟ ଅତିକ୍ରାନ୍ତ ହେଲା। ଲୋକଙ୍କ ଭିତରେ ଯେଉଁ ପ୍ରେମ, ଯେଉଁ ପ୍ରୀତି ଏବଂ ଈଶ୍ୱରଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଓ ବିଶ୍ୱାସର ଭାବନା ହଜରତ ମୋହମ୍ମଦ ସୃଷ୍ଟି କରିଦେଲେ, ତାହା ଅନନ୍ୟ ଆଉ ଅପୂରଣ ହେଇ ରହିଗଲା। 63 ବର୍ଷର ହେଇସାରିଥିଲେ ହଜରତ ମୋହମ୍ମଦ। ଦିନେ ସକାଳୁ ନମାଜ ପାଇଁ ଉଠିଲା ବେଳକୁ ଆଉ ଉଠି ପାରିଲେନି। ଜାଣିଲେ ସମୟ ଶେଷ ହେଇ ଆସୁଛି। ନିଜର ପ୍ରିୟ ବନ୍ଧୁ ଅବୁ ବକରଙ୍କୁ ଡାକିଲେ, କହିଲେ, ଯାଅ ନମାଜ ପଢ଼ାଅ। ଆଦେଶ ଦିଆଗଲା, ମସଜିଦ ପଟକୁ ସମସ୍ତଙ୍କର ଘରର ଦରବାଜା ବନ୍ଦ କରିଦିଆଯାଉ, କେବଳ ଅବୁ ବକରଙ୍କୁ ଛାଡ଼ିକି। ସେଦିନଠାରୁ ଅବୁ ବକର ନମାଜ ପଢ଼ାଇବା ଆରମ୍ଭ କଲେ। ଆଉ ହଜରତ ମହମ୍ମଦ ଘର ଭିତରେ ହିଁ ରହି ପ୍ରାର୍ଥନା କରିବାରେ ବୁଡ଼ିଗଲେ। ସେ ରାତି ଆସିଲା ତାଙ୍କ ଜନ୍ମଦିନର ଠିକ୍ 4 ଦିନ ପରେ। ରାତିରେ ଶୋଇଥିଲେ ହଜରତ ମହମ୍ମଦ। ବିଛଣା ପାଖରେ ଠିଆ ହେଇଗଲେ ହଜରତ ଜିବିଲ ଆଲେ ସଲାମ, ଈଶ୍ୱରଙ୍କର ଦୂତ। ହଜରତ ଜିବିଲ ଆଲେ ସଲାମଙ୍କ ବିଷୟରେ କୁହାଯାଏ, ତାଙ୍କର ଆକାର ଏବଂ ତାଙ୍କର ପ୍ରକାର ଏତେ ବିଶାଳ ଯେ ତାଙ୍କର ଗୋଟିଏ କାନ୍ଧରୁ ଆଉ ଗୋଟେ କାନ୍ଧକୁ ଉଡ଼ିବା ପାଇଁ ସବୁଠୁ ପ୍ରଚଣ୍ଡ ଗତିରେ ଉଡ଼ୁଥିବା ପକ୍ଷୀକୁ ବି 500 ବର୍ଷ ଲାଗେ। ଏବଂ ହଜରତ ଜିବିଲ ଆଲେ ସଲାମ କ୍ଷଣକ ଭିତରେ ଆକାଶରୁ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି। ଏତେ ବିଶାଳ ଏବଂ ଏତେ ଭୟଙ୍କର ହଜରତ ଜିବିଲ ଆଲେ ସଲାମ ହଜରତ ମହମ୍ମଦଙ୍କ ଶଯ୍ୟା ପାଖରେ ଠିଆ ହେଇ ବଡ଼ ମଧୁର ସ୍ୱରରେ କହିଲେ, "मोहम्मद, मृत्युदूत, मौत का फरिश्ता ହଜରତ ଇଜ୍ରେଲ ଆଲେ ସଲାମ ଆପଣଙ୍କ ଦର୍ଶନ ପାଇଁ ଅଭିଳାଷୀ ଦ୍ୱାର ବାହାରେ ଅପେକ୍ଷା କରିଛନ୍ତି। ମୃତ୍ୟୁ ଦ୍ୱାର ବାହାରେ ଅପେକ୍ଷା କରିଛି, ଅନୁମତି ଚାହୁଁଛି। ଆପଣଙ୍କ ଅନୁମତି ମିଳିଲେ ଭିତରକୁ ଆସିବ।" ମହାଭାରତ ମନେ ପଡୁନି? ମହାଭାରତର ଦଶମ ଦିନ, ପ୍ରତିଦିନ ପାଣ୍ଡବ ସୈନ୍ୟଙ୍କର 10,000 ସୈନ୍ୟ ମାରୁଥିଲେ ଭୀଷ୍ମ। ଦଶମ ଦିନ ହେଇଗଲା, ଲକ୍ଷେ ସୈନ୍ୟଙ୍କୁ ଭୀଷ୍ମ ମାରି ସାରିଲେଣି। ଯଦି ଭୀଷ୍ମଙ୍କୁ ନ ମରାଯାଏ, ଯୁଦ୍ଧରୁ ଓହରି ନ ଯାଆନ୍ତି ଭୀଷ୍ମ, ତାହେଲେ ପାଣ୍ଡବଙ୍କର ବିଜୟ ତ ହେଇପାରିବ ନାହିଁ। କୃଷ୍ଣଙ୍କର ମାୟା ଚାଲିଲା। ଶିଖଣ୍ଡୀକୁ ଅର୍ଜୁନଙ୍କ ରଥରେ ଠିଆ କରାଗଲା ଏବଂ ଶିଖଣ୍ଡୀକୁ ଦେଖିଲା ପରେ ପିତାମହ ଧନୁତ୍ୟାଗ କରିଦେଲେ ଏବଂ ସେଇ ମୁହୂର୍ତ୍ତରେ ଅର୍ଜୁନ ତାଙ୍କର ପ୍ରତିଟି ଲୋମକୂପରେ ଭେଦିଦେଲେ ଅସଂଖ୍ୟ ବାଣ। ଭୂପତିତ ହେଲେ ପିତାମହ। ସୂର୍ଯ୍ୟାସ୍ତ ହେଲା। ପାଣ୍ଡବ, କୌରବ ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ ପାଖେଇ ଆସିଲେ ଭୀଷ୍ମଙ୍କ ପାଖକୁ, କିନ୍ତୁ ନା, ଭୀଷ୍ମ କାହାକୁ ଚାହୁଁନାହାନ୍ତି। ତାଙ୍କ ଆଖି ଯେମିତି କାହାକୁ ଜଣକୁ, କେହି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଖୋଜୁଛି। ଦେଖିଲେ ବାସୁଦେବ କୃଷ୍ଣଙ୍କୁ, ପାଖକୁ ଡାକିଲେ। ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଗଲା, ଚାଲିଯାଅ ଏଠୁ। ସମସ୍ତେ ଦୂରେଇ ଗଲା ପରେ ଭୀଷ୍ମ ପଚାରିଲେ କୃଷ୍ଣଙ୍କୁ, "କ'ଣ ପାଇଁ ଏ କଷ୍ଟ ଦେଲ ମତେ? ମୁଁ କ'ଣ ଭୁଲ କରିଥିଲି, ଯାହା ପାଇଁ ମତେ ଏ ଭୟଙ୍କର ଦଣ୍ଡ ଦେଲ?" ହସିଲେ କୃଷ୍ଣ, କହିଲେ, "ପିତାମହ, ସମସ୍ତେ କର୍ମର ଅଧୀନ। ଯେଉଁଦିନ ଆପଣ ଅମ୍ବା, ଅମ୍ବିକା, ଅମ୍ବାଳିକାଙ୍କୁ ହରଣ କରିବା ପାଇଁ ଯାଉଥିଲେ, ଦ୍ରୁତ ଗତିରେ ରଥ ନେଇ ଗଲାବେଳେ ଜଙ୍ଗଲରେ ଆପଣଙ୍କ ରଥକୁ ପାର କରୁଥିଲା ଗୋଟେ ଅଜଗର। ଆପଣ ତାକୁ ମାରିବା ପାଇଁ ଚାହୁଁନଥିଲେ, କିନ୍ତୁ ତା ପାଇଁ ନିଜର ଗତି ବି ରୋଧିବା ପାଇଁ ଚାହୁଁନଥିଲେ। ତେଣୁ ପବନାସ୍ତ୍ରରେ ସେ ଅଜଗରଟିକୁ ଉଡ଼େଇ ଦେଲେ ଆପଣ ଏବଂ ଅଜଗରଟି ଯାଇ ଖସି ପଡ଼ିଲା ଗୋଟେ ସିଜୁ ଗଛ ଉପରେ, ଗୋଟେ ସିଜୁ ବୁଦା ଉପରେ। ତାର ପ୍ରତିଟି କଣ୍ଟା ଅଜଗରର ଦେହରେ ପଶିଗଲା। ସେ ସେଠୁ ବାହାରି ପାରିଲା ନାହିଁ। ଯେତେ ଛଟପଟ ହେଲା, ସିଜୁ କଣ୍ଟା ଗୁଡ଼ିକ ସେତେ ତା ଭିତରକୁ ଭର୍ତ୍ତି ହେଇଗଲେ ଏବଂ ତାର ଶରୀରର ପ୍ରତିଟି ରକ୍ତ ବିନ୍ଦୁ ଝରିଗଲା ଏବଂ ତା ପ୍ରାଣ ତା ଶରୀର ତ୍ୟାଗ କରିବା ପୂର୍ବରୁ ସେ ଅଭିଶାପ ଦେଇଥିଲା, ଯାହା ଯୋଗୁଁ ମୋର ଏ ଅବସ୍ଥା, ତାର ମୃତ୍ୟୁ ବି ଏଇଭଳି ହିଁ ହେଉ। ଆଜି ସେୟା ହିଁ ଆପଣ ଭୋଗ କରୁଛନ୍ତି ପିତାମହ।" ଚାଲିଗଲେ କୃଷ୍ଣ। ଅନ୍ଧାର ରାତିରେ ଗୋଟେ ଛାଇ ଦେଖାଯାଉଥିଲା ଭୀଷ୍ମଙ୍କୁ କିଛି ଦୂରରେ। "କିଏ ସେଠି?" ବଜ୍ରନାଦ ଶୁଣି ସେ ଛାଇ ପାଖକୁ ଆସିଲା। "ମୁଁ ମୃତ୍ୟୁଦୂତ। ଆପଣଙ୍କର କଷ୍ଟ ସହିପାରୁନି ଗଙ୍ଗାପୁତ୍ର। ଯଦି ଆଜ୍ଞା ଦିଅନ୍ତି, ତାହେଲେ ମୁଁ ଆପଣଙ୍କର ଆତ୍ମାକୁ ଏ ଶରୀର ବନ୍ଧନରୁ ମୁକ୍ତ କରିଦେବି।" ହସିଦେଲେ ଭୀଷ୍ମ, ମନା କଲେ। କହିଲେ, "ବାସୁଦେବ କଥା ଦେଇଛନ୍ତି, 18 ଦିନରେ ସରିବ ମହାଭାରତ। ହସ୍ତିନାର ଭାଗ୍ୟ ନିର୍ଣ୍ଣୟ ହେବ, ହସ୍ତିନାରେ ସୁଶାସନ ପ୍ରତିଷ୍ଠା ହେବ। ଯେବେ ସେଟା ମୁଁ ଦେଖିବି, ସେବେ ଯାଇ ମୁଁ ଯିବି। ଏବଂ ଏବେ ସୂର୍ଯ୍ୟ ଦକ୍ଷିଣାୟନରେ ଅଛନ୍ତି। ଦକ୍ଷିଣାୟନରେ ମୃତ୍ୟୁ ହେଲେ ନର୍କ ଭୋଗ କରିବି। ଯେବେ ଉତ୍ତରାୟଣ ଗତି ହେବ ସୂର୍ଯ୍ୟଙ୍କର, ସେବେ ମୁଁ ଯିବି।" ଫେରିଗଲା ମୃତ୍ୟୁଦୂତ। ଆଜି ସେଇ ଘଟଣା ଘଟୁଛି ହଜରତ ମୋହମ୍ମଦଙ୍କ ସହିତ। ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦ୍ୱାରରେ ମୃତ୍ୟୁଦୂତ ମौत କା ଫରିସ୍ତା ଠିଆ ହେଇକି ଭିତରକୁ ଆସିବାର ଅନୁମତି ମାଗୁଛି। ମୁଣ୍ଡ ହଲେଇଲେ ରସୁଲ ଆଲ୍ଲାହ। ଭିତରକୁ ଆସିଲେ ହଜରତ ଜିବ୍ରିଲ ଆଲାଇହି ସଲାମ, ମଲକୁଲ ମौत। ଭିତରକୁ ଆସିଲା ପରେ ସଲାମ କଲେ ହଜରତ ମୋହମ୍ମଦକୁ ଏବଂ କହିଲେ, ୟା ହଜରତ, ମୁଁ କେବେ କାହାଠାରୁ ଅନୁମତି ନେଇ ଯାଏ ନାହିଁ, ମୁଁ କେବେ କାହା ପାଇଁ ପ୍ରତୀକ୍ଷା କରେ ନାହିଁ, ମୁଁ କେବେ କାହାକୁ ସଲାମ କରେ ନାହିଁ, କିନ୍ତୁ ମୋତେ ଆଲ୍ଲାହଙ୍କ ଆଦେଶ ଥିଲା ମୋର ପ୍ରିୟ ନବୀ ପାଖକୁ ଯିବା ପୂର୍ବରୁ ଅନୁମତି ନେଇଯିବ, ତାଙ୍କୁ ସଲାମ କରିବ। ତେଣୁ ମୁଁ ଆପଣଙ୍କୁ ସଲାମ କରୁଛି ୟା ରସୁଲଲ୍ଲାହ, ଯଦି ଆପଣ ଅନୁମତି ଦିଅନ୍ତି ତାହେଲେ ମୁଁ ଆପଣଙ୍କ ପବିତ୍ର ଆତ୍ମାକୁ ଆପଣଙ୍କ ଶରୀରରୁ ନେଇଯିବି। ହସିଲେ ରସୁଲଲ୍ଲାହ, କହିଲେ ଯଦି ମୁଁ ଅନୁମତି ନ ଦେବି ତମେ କ'ଣ ଫେରିଯିବ? ସାମ୍ନାରେ ମୃତ୍ୟୁ ଠିଆ ହେଇଛି, ମନରେ ଭୟ ନାହିଁ, ଦ୍ୱନ୍ଦ୍ୱ ନାହିଁ, ଦୁଃଖ ନାହିଁ। ସ୍ମିତାହାସ୍ୟ କରି ହଜରତ ମୋହମ୍ମଦ ପଚାରିଲେ, ଯଦି ମୁଁ ମନା କରିବି ତମେ କ'ଣ ଫେରିଯିବ? ମौत କା ଫରିସ୍ତା ହଁ କଲା, କହିଲା ୟା ରସୁଲଲ୍ଲାହ, ଯେ ପର୍ଯ୍ୟନ୍ତ ଆପଣଙ୍କର ଅନୁମତି ନେଇ ମିଳିନାହିଁ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ନେଇପାରିବି ନାହିଁ। ମୋହମ୍ମଦ ପଚାରିଲେ, କହିଲେ ମୁଁ ଯିବା ପାଇଁ ତ ରାଜି ଅଛି, କିନ୍ତୁ ମୁଁ ଯିବା ପରେ ମୋ ଉମ୍ମତର କ'ଣ ହବ, ଏ ସମାଜର କ'ଣ ହବ, ଏ ଜଗତର କ'ଣ ହବ? ପଚାରି ନାହାନ୍ତି ମୋ ସ୍ତ୍ରୀର କ'ଣ ହବ, ପଚାରୁନାହାନ୍ତି ମୋ ପିଲାମାନଙ୍କର କ'ଣ ହବ, ମୋ ନାତିମାନଙ୍କର କ'ଣ ହବ। କଲିମେ କରବଲା ଇମାମ ହୁସେନ, ଇମାମ ହୁସେନ ଆଉ ଇମାମ ହସନଙ୍କର କ'ଣ ହବ, ସେ କଥା ସେ ପଚାରୁନାହାନ୍ତି। ସେ ପଚାରୁଛନ୍ତି ମୋ ଉମ୍ମତର କ'ଣ ହବ, ମୋ ସମାଜର କ'ଣ ହବ, ସେମାନଙ୍କ କଷ୍ଟ କିଏ ଦୂର କରିବ। ଭୀମ ଭୋଇଙ୍କର ସେ ପଦ ଆଜି ମନେ ପଡୁଛି। ଯୋଉ ଉଦାତ୍ତ କଣ୍ଠରେ ଘୋଷଣା କଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଜି ସେଇ ଜଗତ କଥା, ସେଇ ଉମ୍ମତ କଥା ପଚାରୁଛନ୍ତି ହଜରତ ମୋହମ୍ମଦ। ହେ ଜିବ୍ରିଲ, ଆଲ୍ଲାହଙ୍କୁ ପଚାର ମୋ ପରେ ମୋ ଉମ୍ମତର କ'ଣ ହବ। ଜିବ୍ରିଲ ତୁରନ୍ତ ଆଲ୍ଲାହଙ୍କ ପାଖକୁ ଗଲେ ଏବଂ ସମ୍ବାଦ ନେଇ ଫେରିଲେ। ୟା ରସୁଲଲ୍ଲାହ, ଆଲ୍ଲାହ କଥା ଦେଇଛନ୍ତି ଆପଣଙ୍କ ପରେ ବି କୟାମତ ପର୍ଯ୍ୟନ୍ତ ଆଲ୍ଲାହ ଆପଣଙ୍କ ଉମ୍ମତର ରକ୍ଷା କରିବ, ଏ ଜଗତର ରକ୍ଷା କରିବ, ଏ ସଂସାର ରକ୍ଷା କରିବ। ଏତିକି ଶୁଣିଲା ପରେ ଉଦାତ୍ତ କଣ୍ଠରେ ମୋହମ୍ମଦ ଅନୁମତି ଦେଲେ। ଏବେ ମୁଁ ଯିବା ପାଇଁ ପ୍ରସ୍ତୁତ। ଏକ ଅଧ୍ୟାୟର ଅନ୍ତ ହେଲା। ହଜରତ ମୋହମ୍ମଦ ଦେହତ୍ୟାଗ କଲେ। ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ମୋହମ୍ମଦଙ୍କର ପବିତ୍ର ଆତ୍ମା ତାଙ୍କର ଇଷ୍ଟଙ୍କ ପାଖକୁ, ଈଶ୍ୱରଙ୍କ ପାଖକୁ ଫେରିଗଲା। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଇସଲାମ ସମଗ୍ର ପୃଥିବୀରେ ତାର ସରଳତା, ତାର ପ୍ରେମ ଭାବ ଯୋଗୁଁ ବିସ୍ତୃତ ଲାଭ କରିଛି। ଯଦି ମୋହମ୍ମଦଙ୍କ ଜୀବନକୁ କେବେ ଲକ୍ଷ୍ୟ କରାଯାଏ ତାହେଲେ ହଜରତ ମୋହମ୍ମଦକୁ ଜଣେ ମର୍ଯ୍ୟାଦାବନ୍ତ ପୁରୁଷ ଭାବରେ କୁହାଯାଇପାରିବ। ତାଙ୍କ ଜୀବନକୁ ସେ ଏତେ ସୁନ୍ଦର, ଛୋଟିଆ ଛୋଟିଆ ଘଟଣାରେ ବି ସେ ଏତେ ସୁନ୍ଦର ଭାବରେ ପ୍ରତିପାଦିତ କରିଛନ୍ତି, ଯାହାର କାହାଣୀ ଅବିସ୍ମରଣୀୟ, ତାକୁ ଭୁଲି ପାରିବା ନାହିଁ। ଛୋଟିଆ ଛୋଟିଆ କେତୋଟି କଥା କହିବି। ସବୁଠୁ ସାନ ସ୍ତ୍ରୀ ନା ଆଏସା, କୁନି ପିଲା ଥିଲେ, ଅଟା ଚକଟି ଜାଣନ୍ତି ନାହିଁ। ରସୁଲଲ୍ଲାହ ନିଜେ ତାଙ୍କ ପାଇଁ ଅଟା ଚକଟି ରୁଟିର ଗୋଲି ତିଆରି କରି ଥୋଇଦେବେ, ରୁଟି ତିଆରି କରିଦିଅନ୍ତି, ରୁଟି ସେକି ଦିଅନ୍ତି। ହଜରତ ଆଏସା ଯେଉଁ ଗ୍ଲାସରୁ ପାଣି ପିଅନ୍ତି, ଯେଉଁଠି ତାଙ୍କର ଓଠ ଲାଗିଥାଏ, ସେଇଠି ଓଠ ଲଗାଇ ରସୁଲୁଲ୍ଲାହ ପାଣି ପିଉଥିଲେ। ମାଂସ ଖାଇଲା ବେଳେ ହଜରତ ଆଏସା ଯେଉଁ ଯେଉଁ ଜାଗାରେ ମାଂସ ଖାଇଥାନ୍ତି, ସେତେବେଳେ ବଡ଼ ବଡ଼ ଖଣ୍ଡରେ ମାଂସ ରନ୍ଧା ହେଉଥାଏ ଆରବରେ, ଯେଉଁ ଖଣ୍ଡ ପୁରା ଖଣ୍ଡ ତ ଖାଇପାରନ୍ତିନି, ଯେଉଁ ଯେଉଁ ଜାଗାରୁ ଦାନ୍ତ ଲଗେଇ ଖାଇଥାନ୍ତି ସେଇଠି ଦାନ୍ତ ଲଗେଇ ଖାଆନ୍ତି। ନାରୀ ପ୍ରତି ଇସଲାମରେ କେଉଁ ସ୍ଥାନ ଦିଆଯାଇଛି, ୟାଠୁ ବଳି ବଡ଼ ଉଦାହରଣ ହେଇନପାରେ। କେମିତି ଚଳିବା, କେମିତି ଭଲ ପାଇବା, କେମିତି ବଞ୍ଚିବା, ପ୍ରତିଟି ଜିନିଷ ଉପରେ ହଜରତ ମହମ୍ମଦ ଅତି ସୁନ୍ଦର ଭାବରେ ନିଜର ବ୍ୟାଖ୍ୟାନ ରଖିଛନ୍ତି। ହଜରତ ଜିବ୍ରିଲ ଆଲାଇହିସ୍ ସଲାମ ଈଶ୍ୱରଙ୍କର ଯେଉଁ ବାଣୀ ମହମ୍ମଦକୁ କହୁଥିଲେ ଏବଂ ମହମ୍ମଦ ତାକୁ ନିଜ ଅନୁଗାମୀମାନଙ୍କୁ କହୁଥିଲେ, ତାକୁ ଆଜି ଆମେ ପଢ଼ୁ କୁରାନରେ। ତାକୁ କୁହାଯାଏ କୁରାନ। କୁରାନକୁ ହଜରତ ମହମ୍ମଦ ଲେଖି ନାହାନ୍ତି। କୁରାନ ହଜରତ ମହମ୍ମଦଙ୍କର ବାଣୀ ନୁହେଁ, କିନ୍ତୁ ହଜରତ ମହମ୍ମଦଙ୍କର ଯେଉଁ ବାଣୀ, ସିଏ ଆଜି ହଦିସ ନାଁରେ ପ୍ରଚଳିତ ଏବଂ ସେଥିରେ ସେ ତାଙ୍କର ବ୍ୟବହାରିକ ଜୀବନର ବହୁତ କିଛି ଦେଇଯାଇଛନ୍ତି। ଖଜୁରୀ କେମିତି ଖାଇବା, ଛୋଟିଆ ଜିନିଷ, କେତେ ସୁନ୍ଦର କହିଲେ ରସୁଲୁଲ୍ଲାହ, ଖଜୁରୀକୁ ପାଟିକୁ ନେବା ପୂର୍ବରୁ ତା ମଞ୍ଜିକୁ ଅଲଗା କରିଦିଅ, ପାଟିରୁ ବାହାର କର ନାହିଁ, ଅଇଁଠା ହେଇଯିବ। ଅତି ଛୋଟିଆ ଛୋଟିଆ ଏବଂ ସୁନ୍ଦର ସୁନ୍ଦର ଜିନିଷ ତାଙ୍କ ଜୀବନରେ କହି ଯାଇଛନ୍ତି। ଥରେ ନମାଜ ସାରିକି ବାହାରକୁ ଆସୁଛନ୍ତି ହଜରତ ମହମ୍ମଦ, ଦେଖିଲେ ଆଗରେ 100 ଖଣ୍ଡେ ଗଧିଆ ବସିଛନ୍ତି। ତାଙ୍କ ଅନୁଗାମୀ ମାନେ ଅସ୍ତ୍ର ବାହାର କରି ଆଣିଲେ, ଖଣ୍ଡା ଉଠେଇଲେ ମାରିବା ପାଇଁ। ରସୁଲୁଲ୍ଲାହ ମନା କଲେ, ରହିଯାଅ, ସେମାନଙ୍କୁ କହିବାକୁ ଦିଅ। ପଶୁମାନେ କହିବେ, ପୁଣି ଗଧିଆ ମାନେ କହିବେ? ରସୁଲୁଲ୍ଲାହ କହିଲେ, ହଁ, ସେମାନେ କହିବେ ଏବଂ ମୁଁ ଶୁଣିବି। କହିବା ଆରମ୍ଭ କଲେ ନିଜ ସ୍ୱରରେ, ଯାହା ବି ସେମାନେ କହିଲେ। ଅନୁଗାମୀ ମାନେ ପଚାରିଲେ, ୟା ରସୁଲୁଲ୍ଲାହ, ସେମାନେ କ'ଣ କହୁଛନ୍ତି? ରସୁଲୁଲ୍ଲାହ କହିଲେ, ଗଧିଆ ମାନେ କହୁଛନ୍ତି ଯେ ହେ ରସୁଲୁଲ୍ଲାହ, ତମ ସାଥୀମାନଙ୍କର ଭେଡ଼ ଆଉ ବକରି, ଛେଳି ମେଣ୍ଢାଙ୍କୁ ଖାଇବା ପାଇଁ ଆମର ଇଚ୍ଛା ନାହିଁ, ଆମେ କ'ଣ କରିବୁ? ସାଥୀମାନେ କହିଲେ, କହିଦିଅ ସେମାନେ ନ ଖାଆନ୍ତୁ। କିନ୍ତୁ ହଜରତ ମହମ୍ମଦ ସେ କଥା କହିଲେନି। ହଜରତ ମହମ୍ମଦଙ୍କର ବାଣୀ ହେଲା, ତମେ ତମର ପଶୁମାନଙ୍କର ରକ୍ଷା କର ଏବଂ ସେମାନେ ତାଙ୍କୁ ମାରିବା ପାଇଁ ଚେଷ୍ଟା କରନ୍ତୁ। ବିଜୟ ଯାହାର ହବ, ଖାଦ୍ୟ ତାହାର ହବ। ଠିକ ସେମିତି ମସଜିଦରେ ଦିନେ ବସିଥାନ୍ତି ହଜରତ ମହମ୍ମଦ। ଗୋଟେ ଲୋକ ସାମ୍ନାରେ ଗୋଟେ ମଲା ଗୋଧିକୁ ନେଇ ଯାଉଥିଲା। ପଚାରିଲା, ଏ ମହମ୍ମଦ, ତୁ ନିଜକୁ ଈଶ୍ୱରଙ୍କର ନବୀ ବୋଲି କହୁଛୁ ନା? ଯଦି ତୁ ଈଶ୍ୱରଙ୍କର ନବୀ, ତାହେଲେ ଏଇ ଗୋଧିକୁ କହ, ସିଏ ତୋର ସଜଦା କରିବ, ସିଏ ନମାଜ ପଢ଼ିବ। ହସିଲେ ହଜରତ ମହମ୍ମଦ, କହିଲେ, ଏ ଗୋଧି, ଉଠ, କହ ତୋର ଦିନ କ'ଣ, ତୋର ଧର୍ମ କ'ଣ? ମଲା ଗୋଧି ପାଦରେ ଠିଆ ହେଲା ଏବଂ କହିଲା, ୟା ହଜରତ ମହମ୍ମଦ, ଲା ଇଲାହା ଇଲ୍ଲାଲ୍ଲାହି ମୁହମ୍ମଦ ରସୁଲୁଲ୍ଲାହ। ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କୌଣସି ଈଶ୍ୱର ନାହାନ୍ତି ଏବଂ ଆପଣ ତାଙ୍କର ଦୂତ, ମୁଁ ଏହା ଘୋଷଣା କରୁଛି। ସେଇ ହେଉଛନ୍ତି ହଜରତ ମହମ୍ମଦ। ଥରେ ତାଙ୍କ ପାଖକୁ ଜଣେ ଲୋକ ଆସିଲେ, କିଛି ଶୁଖିଲା ଫଳ ନେଇ ତାଙ୍କୁ ଦେଲେ, ହଜରତ ୟାକୁ ଗ୍ରହଣ କରନ୍ତୁ। ସେ ଫଳର ପାତ୍ରକୁ ହାତରେ ଧରି ପ୍ରସନ୍ନ ମୁଦ୍ରାରେ ଚାହିଁଲେ ରସୁଲୁଲ୍ଲାହ ଏବଂ କହିଲେ, ଯଦି ଜନ୍ନତରୁ କୌଣସି ଫଳ ପୃଥିବୀକୁ ଆସିଥାଏ, ତାହେଲେ ସେ ହେଉଛି ଇଏ। ନିଜେ କିଛି ଗ୍ରହଣ କଲେ ଏବଂ ତାଙ୍କ ସାଥୀମାନଙ୍କୁ ବାଣ୍ଟି ଦେଲେ। ଯେଉଁ ଫଳ, ଯେଉଁ ଶୁଖିଲା ଫଳ ହଜରତ ମହମ୍ମଦକୁ ଦିଆଯାଇଥିଲା, ସେ ଫଳଟି ଥିଲା ଡିମିରି। ସଂସ୍କୃତରେ ଉଦୁମ୍ବର ବୋଲି କୁହାଯାଏ ଏବଂ ଉର୍ଦ୍ଦୁରେ ଅଞ୍ଜିର। ଆଜିର କାହାଣୀ ସେ ଅଞ୍ଜିର। ଇଂଲିଶରେ ୟାକୁ ଫିଗ୍ ବୋଲି କହନ୍ତି, କମନ୍ ଫିଗ୍ ବୋଲି କହନ୍ତି। ଗଲା କାହାଣୀରେ ମୁଁ ଯେଉଁ ଅଶ୍ୱତ୍ଥ ଗଛ କଥା କହୁଥିଲି, ସେ ଅଶ୍ୱତ୍ଥ ଆଉ ଏଇ ଫିଗ୍ ଏମାନଙ୍କୁ ଆମେ ଗୋଟେ ଶ୍ରେଣୀର ଗଛ ବୋଲି କହିପାରିବା। ମୋରାସି ଫ୍ୟାମିଲି ଅଣ୍ଡରରେ ଆସେ। ଯଦି ବଟନୀ ଦୃଷ୍ଟିକୋଣରୁ ଆମେ ଦେଖିବା, ମୋରାସି ଫ୍ୟାମିଲି ଅଣ୍ଡରରେ ଗଛ ଆସେ। ନାଁ ହେଲା ଫିକସ୍ କାରିକା। ଏ ଗଛ ମୋଷ୍ଟଲି ମେଡିଟେରିଆନ୍ ଆଉ ୱେଷ୍ଟର୍ଣ୍ଣ ଏସିଆରେ ବହୁତ ପରିମାଣରେ ଦେଖାଯାଏ। ଭାରତର ମଧ୍ୟ ପ୍ରତି ପ୍ରାନ୍ତରେ ପ୍ରାୟ ଏ ଗଛକୁ ଆମେ ଦେଖୁ। ପତ୍ର ଝଡ଼ା ଦିଏ ଗଛ, ନର୍ମାଲ କ୍ଲାଇମେଟ୍ରେ ବଢ଼େ ଏବଂ ବଡ଼ ଗଛରେ ପରିଣତ ହୁଏ। ୟାର ଯଦି ଆମେ ଅରିଜିନ୍ ଦେଖିବା ପାଇଁ ଚାହିଁବା, ୟାର ଫାଇଲୋଜେନି ଦେଖିବା ପାଇଁ ଚାହିଁବା, ତାହେଲେ ଏସିଆନ୍ ମଲବେରୀର ଇଏ ଗୋଟେ ଭେରାଇଟି ବୋଲି ଆମେ କହିପାରିବା। ତାର ଯଦି ଆମେ ଫାଇଟୋକେମିଷ୍ଟ୍ରି ଅନୁଧ୍ୟାନ କରିବା, ତା ଭିତରେ ଥିବା ଯେଉଁ ରାସାୟନିକ ତତ୍ତ୍ୱ ଅଛି ତାକୁ ଆମେ ଦେଖିବା ପାଇଁ ଚେଷ୍ଟା କରିବା, ବୁଝିବା ପାଇଁ ଚେଷ୍ଟା କରିବା, ତା ଭିତରେ ପଲିଫେନଲ୍ସ ଅଛନ୍ତି, ଗ୍ୟାଲିକ୍ ଏସିଡ୍ ଅଛି, କ୍ଲୋରୋଜେନିକ୍ ଏସିଡ୍ ଅଛି, ସିରିଞ୍ଜେନିକ୍ ଏସିଡ୍ ଅଛି ଏବଂ ଆନ୍ଥୋସିଆନିନ୍ ଯେଉଁ ପିଗମେଣ୍ଟ, ତା ଯୋଗୁଁ ତାର ଯେଉଁ ଫଳର unique reddish colour, brownish reddish colour, ଯେଉଁ ବ୍ରିକ୍ ରେଡ୍ କଲର୍ ଯେଉଁ ଆସେ, ସେଟା ପ୍ରମିନେଣ୍ଟଲି ଦେଖାଯାଏ। ଏ ଗଛ ଷ୍ଟ୍ରେংথ ଆଉ ଏନର୍ଜି ପାଇଁ ବହୁତ ବ୍ୟବହାର କରାଯାଏ। ରିଚ୍ ଇନ୍ ଷ୍ଟାର୍ଚ, ୟାର ଫଳରେ କାର୍ବୋହାଇଡ୍ରେଟ୍ ବହୁତ ଭରପୁର ହେଇକି ଅଛି ଏବଂ ଏ ଫଳକୁ ଜନ୍ନତର ଫଳ ବୋଲି ସାଲ୍ଲାଲ୍ଲାହୁ ଆଲାଇହି ୱାସାଲ୍ଲାମ ହଜରତ ମହମ୍ମଦ ଏଇଥିପାଇଁ କହୁଥିଲେ ଯେ ଏ ଫଳରେ ଫୁଲ, ଫଳ ଏବଂ ବୀଜ, ୟାକୁ ପରସ୍ପର ଠାରୁ ଅଲଗା କରାଯାଇ ନପାରେ ଏବଂ ଏ ଫଳର ଗାଠନିକତା, ୟା ଦେହରେ ଥିବା ହାୟର ସୁଗର ଲେଭେଲ ଯୋଗୁଁ ୟାକୁ ଆସ୍ତମା କେସ୍ରେ, କଫ୍ କେସ୍ରେ ଏବଂ ଚିଲ୍ କେସ୍ରେ ବହୁତ ବିପୁଳ ଭାବରେ ବ୍ୟବହାର କରାଯାଏ। ଯଦି ୟାର ବେନିଫିଟ୍ ଆମେ ଦେଖିବା ପାଇଁ ଯିବା, ୟାର ଉପକାରିତା ବିଷୟରେ ଆମେ ବୁଝିବା ପାଇଁ ଯିବା, ତାହେଲେ ଏ ଗଛ, ଏ ଯେଉଁ ଫଳ, ଇଏ ପୋଟାସିୟମର ଗୋଟେ ଭଲ ସୋର୍ସ। ହାଇ ବିପି କଣ୍ଟ୍ରୋଲ କରେ, ବ୍ଲଡ୍ ପ୍ରେସର କଣ୍ଟ୍ରୋଲ କରେ। ରେଗୁଲାରଲି ଯେଉଁମାନେ ଅଞ୍ଜିର ବ୍ୟବହାର କରନ୍ତି, ଡିମିରି ଖାଆନ୍ତି, ତାଙ୍କର ବ୍ଲଡ୍ ପ୍ରେସର ଲେଭେଲ ସଦାବେଳେ ନର୍ମାଲ ରହେ। ବୋନ୍ ଡେନ୍ସିଟି ଇନକ୍ରିଜ୍ କରିବାରେ ସାହାଯ୍ୟ କରେ। ତେଣୁ ସ୍ତ୍ରୀ ଲୋକମାନଙ୍କୁ କେସ୍ରେ ଡିମିରି ଖାଇବାକୁ ଉପଦେଶ ଦିଆଯାଏ 40+ ଏଜ୍ରେ, ଯେତେବେଳେ ସେମାନେ ନିଜକୁ ନିଜର କ୍ୟାଲସିୟମ କଣ୍ଟେଣ୍ଟକୁ ଡାଉନ୍ ଫିଲ୍ କରନ୍ତି, ସେତେବେଳେ ସେମାନେ ଏହାକୁ ନେଇପାରିବେ। ଏ ଫଳ vitamin B, vitamin C, phosphorus ଆଉ ମ୍ୟାଗ୍ନେସିୟମରେ ବି ଭରପୁର ହେଇକି ଅଛି ଏବଂ ଓମେଗା 3 ଫ୍ୟାଟି ଏସିଡ୍ ୟା ଦେହରେ ବିପୁଳ ପରିମାଣରେ ଦେଖାଯାଏ। ତେଣୁ ଏ ପବିତ୍ର ଗଛ, ୟାକୁ ୟାର କିଛି ସ୍ଲାଇଡ୍ସ ମୁଁ ଦେଖେଇବି। ଗଛକୁ ଭଲ ଭାବରେ ଦେଖିବେ, ତାର ପତ୍ର, ତାର ଫୁଲ ଏବଂ ତାର ଫଳକୁ। ହଜରତ ମହମ୍ମଦ ସାଲ୍ଲାଲ୍ଲାହୁ ଆଲାଇହି ୱାସାଲ୍ଲାମଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ 63 ବର୍ଷ 4 ଦିନର ଜୀବନ କାଳ ଭିତରେ 23 ବର୍ଷ ସିଏ ଧର୍ମ ପ୍ରଚାରରେ କଟେଇଲେ ଏବଂ ନିଜର କର୍ମନିଷ୍ଠା ଦ୍ୱାରା ନିଜକୁ ଈଶ୍ୱରଙ୍କ ନବୀ ରସୁଲ ଆଲ୍ଲାହ ଭାବରେ ପ୍ରତିଷ୍ଠିତ କରିଗଲେ। ତାଙ୍କ ଜୀବନର ଏ କାହାଣୀ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, have a good day. ଆଜିର ଦିନ ମଙ୍ଗଳମୟ ହେଉ।